ଚମନକିରା ପୁରୁଣା ଥାନା ପଡ଼ିଆରେ ମା ତୋର ସାହାରା ପରିବାର ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ପରିବାରର ମୁଖ୍ୟ ଆକାଶ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ଭାବେ ଗାଁ ଗହନ୍ତିଆ ହେମନ୍ତ ପଟେଲ, ଓଡ଼ିଶା ସାମ୍ବାଦିକ ସଂଘ ସମ୍ବଲପୁରର କାର୍ଯ୍ୟକାରୀ ସଭାପତି ତଥା ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର ପ୍ରସାଦ ଦାନୀ, ହସ୍ୟ କବି ଗୁଣରଞ୍ଜନ ସାଲିମା, ସଙ୍ଗୀତ ଏକାଡେମୀ ସଭ୍ୟ ଶାଶ୍ୱତ ତ୍ରିପାଠୀ, ବାସୁଦେବ ତ୍ରିପାଠୀ, ଥାନା ଆଇଆଇସି ପ୍ରେମଜିତ ଦାସ, ନନ୍ଦଲାଲା ସାହୁ, ଆଦି ପ୍ରସାଦ ମହାକୁଲ, ଦିଲ୍ଲୀପ ବହିଦାର ଏବଂ ନାରାୟଣ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ମା ତୋର ସାହାରା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ଧୂପ ଦୀପ ପୁଷ୍ପମାଲ୍ୟ ପଦର୍ପଣ କରି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଇଥିଲା। ନୂଆଖାଇ ଭେଟଘାଟ କର୍ମରେ ଅତିଥିଗଣ ନର୍ବାଣ ଭକ୍ଷଣ କରିଥିଲେ। ତାପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ପଡ଼ିଆ ଭାଲ ସ୍ୱଇଂ ଏକାଡେମୀ ପକ୍ଷରୁ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ରକ୍ଷଷ୍ଟାର ରିଦମ୍ ନିୱାସ ପକ୍ଷରୁ ସଙ୍ଗୀତ ପରିବେଷଣ କରାଯାଇଥିଲା। ହସ୍ୟ କବି ଗୁଣରଞ୍ଜନ ସମ୍ବଲପୁରୀ କବିତା ମାଧ୍ୟମରେ ଲୋକଙ୍କ ମନୋରଞ୍ଜନ କରିଥିଲେ। ସେହିପରି କଣ୍ଠଶିଳ୍ପୀ ଶ୍ରୀ ତ୍ରିପାଠୀଙ୍କ ସମେତ ପ୍ରକାଶିନୀ ତିମ୍ବି ଓ ଅନ୍ୟ କଳାକାରମାନେ ସଙ୍ଗୀତ ପରିବେଷଣ କରିଥିଲେ। ଅନୁଷ୍ଠାନର ସଭାପତି ଶ୍ରୀ ପଟ୍ଟନାୟକଙ୍କ ସମେତ ଅବିନାଶ ଦାନୀ, କୁନୁ ସାହୁ, ପ୍ରୀତମ କୁମାର ଦାନୀ, ରାଜୁ ମହାକୁଲ, କ୍ଷେତ୍ରମୋହନ ସାହୁ, ଆଶିଷ ଦାନୀ, ଦେବା ମହାକୁଲ, ଲିପୁନ ସାହୁ, ପ୍ରକାଶ ପଲେଇ, ବାବୁଲ ନାୟକ, ରାଜୁ ବାରିକ, ତପନ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ଅଞ୍ଚଳର ବହୁ ଉତ୍ସାହୀ ବ୍ୟକ୍ତି ଉପସ୍ଥିତ ରହି ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ନୂଆଖାଇ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆର ଅଭିନନ୍ଦନ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କହିବାର୍ ଲାଗି ଚାହିଁବି ଯେ ଦୁଇ ବଛର ପରେ କୋଭିଡ଼ର ଏଇ ମହାମାରୀ ପରେ ଆଜିକା ଆମେ ଯେନ୍ ଫେରା ଉତ୍ତରେ ମଚାନ୍କେ ଫେରିଛୁ ସେଥିଲାଗି ମନଟା ବହୁତ ଖୁସି ଲାଗୁଛେ। ଆଉ ଦୂର ଆସିଥିବା କଳାକାରମାନଙ୍କ ଭିତରେ ଦିଲ୍ଲୀପ କୁମାର ସବୁ ପଢ଼ାଇବା ଆମର ଯେ ସ୍ୱୟଂ ଡ୍ୟାନ୍ସ ଏକାଡେମୀର ସେ କର୍ତ୍ତାକର୍ତ୍ତା ଆଉ ସେ ଆସିଛନ୍ ଆମର ସାଙ୍ଗେ। ତା ସାଙ୍ଗେ ଆହୁରି ବି ଆମର ଯେନ୍ ସଭାପତି କହିଲେ ଅନେକ ଅନେକ କଳାକାରମାନେ ଆସିଛନ୍, ଆମର ଲୋକାଲର କଳାକାରମାନେ ବି ଆମର ସାଙ୍ଗେ ମିଶିଛନ୍। ଆଉ ନୂଆଖାଇ ଭେଟଘାଟ ବହୁତ ଧୁମ୍ଧାମ୍ସେ ଆମେ ମଞ୍ଚନ ଉପରେ ପାଳିତ କରିଛୁ। ସେଥିଲାଗି ଆଜି ମନଟା ବହୁତ ଖୁସି ଲାଗୁଛେ। ଆଉ କ'ଣ କହିବି, ଆପଣମାନେ ସମସ୍ତେ ଉପଭୋଗ କରୁନ୍, ଆଶା କରୁନି ଆଗାମୀ ବର୍ଷକେ ଆହୁରି ଭଲ କରି କାର୍ଯ୍ୟକ୍ରମକେ ଆମେ ଆଗେ ବଢ଼ାମୁ ଆଉ ନୂଆଖାଇ ଭେଟଘାଟକେ ପୁରା ଦୂର ଦୂର ଦେଶମାନଙ୍କୁ ପହଞ୍ଚାଉ। ନମସ୍କାର, ମୁଇଁ ଦିଲୀପ କୁମାର ସାହୁ, ସ୍ୱୟଂ ଏକାଡେମୀ ଡ୍ୟାନ୍ସ ପଡ଼ିଆ ବାଲ୍ର ଡାଇରେକ୍ଟର। ଆପଣମାନେ ଦେଖିଥିବେ ଏଇ ଜାଗାରେ ଆମର ଛୁଆର ଛୁଆମାନେ ଆମର ଅନୁଷ୍ଠାନର ଆସିକିରି ଯେନ୍ ପ୍ରକାର ଗୋଟେ ବହୁତ ସୁନ୍ଦର ଭାବେ ଗୋଟେ ପରିବେଷଣ କଲେ, ଆପଣମାନେ ଅନୁଭବ ବି କଲେ ସେ ଜିନିଷକେ। ଆଉ ନୂଆଖାଇ ଭେଟଘାଟଟା ସବୁ ବର୍ଷ ଜମେନକରା ବୋଲି ସବୁ ବର୍ଷ ଆମକୁ ଏନ୍ତା ଇନ୍ଭିଟେସନ୍ ଆସି ଆମକୁ ସମ୍ମାନିତ କରିକିରି ପଠେଇସନ୍ ଏ ଜାଗାରୁ। ଆମକୁ ବହୁତ ଖୁସି ଲାଗୁଛି ଯେହେତୁ ଆଜିର ଏ ମାହୋଲ ଦେଖିକିରି, ଏ ବଜା ବଜା ଦେଖିକିରି, ଏ ଆମର ସଂସ୍କୃତି ପରମ୍ପରାର ଦେଖିକିରି ଆଜକେ ମନଟା ପୁରା ହୃତ୍ପୃତ ଲାଗିଯାଉଛେ। ତ ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କର୍ମି କି ଇ ନୂଆଖାଇ ଭେଟଘାଟକେ ସମସ୍ତେ ମିଶିକିରି ବହୁତ ଉପରକେ ପହଞ୍ଚୁ। ଯେନ୍ତାକି ଆପଣ ଦେଖିଥିବେ ଦେଶ ବିଦେଶରେ ବହୁତ ଜାଗାରେ ନୂଆଖାଇ ଭେଟଘାଟଟା ବହୁତ ଧୁମ୍ଧାମ୍ରେ ମନଉଛନ୍। ଆମର ଜମେନିକରା ବି ହେନ୍ତି ସବୁ ବର୍ଷ ଏଇ ଜିନିଷଟା ପାଲିକି ରଖିଥାଉ। ଆଉ ଆମର ଏ ନୂଆଖାଇକେ ସବୁବେଳେ ଆମେ ସୁରଖିଥାଉ। ଧନ୍ୟବାଦ। ଉପସମ୍ବାଦ ବହୁତ ବଢ଼ିଆ ହେଲା ଆମର ନୂଆଖାଇ ଭେଟଘାଟ ଏ ବର୍ଷ 2022ର। ଆଉ ଆଗ୍କେ ବି ଏନ୍ତା ବି ବହୁତ ଦୂର ଦୂର ଲୋକ ଆଇଛନ୍, ଆମକୁ ସହଯୋଗ କରିଛନ୍, ଦେଖୁଛନ୍, ପ୍ରୋଗ୍ରାମ୍ ଦେଖୁଛନ୍, ବହୁତ ବଢ଼ିଆ ହେଇଛି। ଜୁହାର ସମସ୍ତଙ୍କୁ, ମୁଁ ଆକାଶ ପଟ୍ଟନାୟକ ମା ତୋର ସାରା ପରିବାର ସାଂସ୍କୃତିକ ଅନୁଷ୍ଠାନର ନୂଆଖାଇ ଭେଟଘାଟ ସଭାପତି। ଆଜି ଦୁଇ ବଛର ପରେ ଯେତିକି ଖୁସିଟେ ଲାଗୁଛି ଯେ ଆମର ଏଇଟା ସଫଲ ହିସାବରେ ଚାଲିଛି। ବହୁତ ସାରା କଳାକାର, ବହୁତ ସାରା ଲୋକ ଜମି ଜମା ଭାବି ଦେଇଥିଲେ ଆଉ ସାଥ ଦେଲା ଆମକୁ ସେ ମା ସମଲେଇ, ଆଉ ସାଥ ଦେଲା ଆମକୁ ସେ ପାକ ପାଣି ପାକ ଯେନ୍ତାକି ଆପଣମାନେ ନିଜେ ଦେଖିବେ ସମସ୍ତେ ପାର୍ବେ ଏଥିରେ। ଆଉ ବହୁତ ସାରା କଳାକାର ଆସିଛନ୍ ଯେନ୍ଟାକି ଆମର ଶାଶ୍ୱତ କୁମାର ତ୍ରିପାଠୀ ଆସିଛନ୍, ବହୁ କଳାକାର ଯେନ୍ଟାକି ଆମର ବ୍ୟାସଦେବ ପୁରୋହିତ ଆସିଛନ୍, ସ୍ୱୟଂ ଏକାଡେମୀ ବାଲେ ବଢ଼ିଆ ବାଲେ ଆସିଛନ୍ ତାଙ୍କ ଡ୍ୟାନ୍ସକୁ ନେଇକି। ବହୁତ ଅନୁଷ୍ଠାନ ବହୁତ ବଢ଼ିଆସେ ଚାଲିଛି ଏବେକା। ଆଉ ଆଜି ଆମେ ଯେତିକି ଭାବିଥିଲୁ ତାର ବହୁତ ଅଧିକା ପାଇଲୁ। ଆଉ ଆଗାମୀ ଭବିଷ୍ୟତରେ ଏଇ ସଂଘକେ ଏଇ କଳାକେ ଆମେ ବହୁତ ଆଗେ ନେବା ସବୁବେଳେ। ଯମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ଏ1 ଓଡ଼ିଶା।